ବିଜେଡି ବିଧାୟକଙ୍କ ବିରଳ ରେକର୍ଡ ମାତ୍ର 3 ବର୍ଷରେ ମାଟ୍ରିକ୍ ପାସ୍ କୋରାପୁଟ ବିଜେଡି ବିଧାୟକ ରଘୁରାମ ପୋଡ଼ାଲଙ୍କ ନାଁରେ ସାଂଘାତିକ ଅଭିଯୋଗ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣିଛନ୍ତି ଓଏସ୍ଏପି ତୃତୀୟ ବାଟାଲିୟନ୍ ସଭାପତି ଜୟରାମ ପୂଜାରୀ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅନୁସାରେ ବିଧାୟକଙ୍କ ଜନ୍ମ ତାରିଖ ହେଉଛି 1999 ଆଉ ଆଶ୍ଚର୍ଯ୍ୟର କଥା 2009 ବିଧାୟକ ନିଜର ସତ୍ୟପାଠରେ ଦର୍ଶାଇଛନ୍ତି ତାଙ୍କର 1992 ଦଶମ ପାସ୍ ବଡ଼ ପ୍ରଶ୍ନ ବିଧାୟକ କ'ଣ 3 ବର୍ଷରେ ମାଟ୍ରିକ୍ ପାସ୍ କଲେ ମିଥ୍ୟା ତଥ୍ୟ ରଖି ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ କଲେ କେମିତି ଅନ୍ୟପଟେ କୋରାପୁଟ ବିଧାୟକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।